ଦେଖନ୍ତୁ, ଯେତେ ସମସ୍ୟା ବିଗତ ସରକାର ସୃଷ୍ଟି କରିଛନ୍ତି, ବର୍ତ୍ତମାନ ଆମର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ହେଉଛି ସେସବୁ ସମସ୍ୟାର ସମାଧାନ କରିବା। ଏବେ ଜମି ବିକ୍ରିକୁ ନେଇକରି ଯେଉଁ ସମସ୍ୟା ସବୁ ଓଡ଼ିଶାରେ ସୃଷ୍ଟି ହୋଇଛି, ସେଟା ଆଇନକୁ ଅଧ୍ୟୟନ କଲାପରେ ମୋତେ ଲାଗିଲା ଯେ ଆଇନର ଠିକ୍ କରି ତର୍ଜମା ନ କରିଥିବା ଯୋଗୁଁ ଯେଉଁ ଜମି ସବୁ ବିକ୍ରି ହୋଇପାରିବ ସେ ବିକ୍ରି ଉପରେ ମଧ୍ୟ ରୋକ ଲଗାହୋଇଛି। ରେରା ଆଇନଟା ମୂଳତଃ ଏକ କେନ୍ଦ୍ରୀୟ ଆଇନ, ଯେଉଁ ଆଇନ ସାରା ଭାରତବର୍ଷର ବଡ଼ ବଡ଼ ସହର ପାଇଁ ଲାଗୁ ହେବା କଥା, ଏବଂ ଲାଗୁ କେଉଁ ଜାଗାରେ ହେବ, ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଗୋଟିଏ ଜମି ପ୍ଲଟିଂ କରିକିରି ବିକିବା ପାଇଁ ଜଣେ ଚାହିଁବ ସେ ଜାଗାରେ ତାକୁ ରେଗୁଲେଟ୍ କରିବା ପାଇଁ ନିୟମାବଳୀ ତିଆରି ହୋଇଛି। ଯେଉଁ ଜାଗାରେ ଜମିକୁ ପ୍ଲଟିଂ କରିକିରି ସେଥିରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ବନେଇକରି ବିକିବା ପାଇଁ ବ୍ୟବସାୟୀ ଚାହିଁବ, ତା ପାଇଁ ରେଗୁଲେସନ୍ ହୋଇଛି ଯେ କେଉଁଠି ରାସ୍ତା ହେବା କଥା, କେଉଁଠି ନାଳି ହେବା କଥା, ଏସବୁ ବିଷୟ। କିନ୍ତୁ ଜଣେ ଯଦି ନିଜର ଝିଅର ବାହାଘର ପାଇଁ ଜମି ବିକ୍ରି କରିବା ପାଇଁ ଚାହିଁବ, କିମ୍ବା ଛୁଆର ଚିକିତ୍ସା ପାଇଁ ଜମି ବିକ୍ରି କରିବା ପାଇଁ ଚାହିଁବ, ସ୍ପଷ୍ଟୀକରଣ ନଥିବା ଯୋଗୁଁ ପୁରା ଜମି କିଣା ବିକାରେ ବ୍ୟାପକ ସମସ୍ୟା ଓଡ଼ିଶାରେ ସୃଷ୍ଟି ହୋଇଛି। ଇଏ ପାଞ୍ଚ ମାସର ରେକର୍ଡ଼ ଦେଖିକରି ମୋତେ ମନେ ହେଲା ଯେ ଏକ ତ ଲୋକ ହଇରାଣ ହେଉଛନ୍ତି, ତାଙ୍କର ଜମି ବିକ୍ରି ହୋଇପାରୁନାହିଁ, ଦ୍ୱିତୀୟରେ ସରକାର ମଧ୍ୟ ରାଜସ୍ୱ ଶହ ଶହ କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରଉଛନ୍ତି। ତେଣୁ ତାକୁ ଆଇନକୁ ତର୍ଜମା କରିବା, ଆଇନ କହିଲେ ରେରା ଆଇନ ଅଛି, ଆଇନ କହିଲେ ଆପାର୍ଟମେଣ୍ଟ ରେଗୁଲେଟରି ଆଇନ ଓଡ଼ିଶାର ସେଇଟା ମଧ୍ୟ ଅଛି, ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଆଇନ ଅଛି। ତେଣୁ ଇଏ ତିନୋଟି ଆଇନର ତର୍ଜମା କରିବା ପାଇଁ ମୁଁ ଗତକାଲି ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ, ନଗର ଉନ୍ନୟନ ବିଭାଗର ପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆଇନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଏବଂ ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେରା ପାଇଁ ଗୋଟେ କମିଟି ମଧ୍ୟ ଅଛି, ରେରାର ମଧ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ଇଏ ବିଷୟରେ ମୁଁ ଅବଗତ କଲାପରେ ସେମାନେ ମଧ୍ୟ ଏ ଆଇନର ଆହୁରି ତର୍ଜମା କରିବାଟା ଆରମ୍ଭ କରିଛନ୍ତି। କିନ୍ତୁ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଜମି ବିକ୍ରି କରିବା ପାଇଁ ମୂଳତଃ ଗରିବ ଲୋକ ଯିଏ ଅନ୍ୟ ଜଣକୁ ଜମି ବିକୁଛି, ଏବଂ ଯେଉଁ ଜମି ବିକ୍ରି ସାଙ୍ଗରେ ପ୍ଲଟିଂର କୌଣସି ସମ୍ପର୍କ ନାହିଁ, କିମ୍ବା ଆପାର୍ଟମେଣ୍ଟ ବନେଇବାର କୌଣସି ସମ୍ପର୍କ ନାହିଁ, ସେମାନଙ୍କର ଜମି କେମିତି ବିକ୍ରି ହୋଇପାରିବ ସେ ବାବଦରେ ଆଇନର ସଂଶୋଧନର ଆବଶ୍ୟକତା ଅଛି। ନଗର ଉନ୍ନୟନ ବିଭାଗ ଏବଂ ଆଇନ ବିଭାଗକୁ ଇଏ ପରାମର୍ଶ ଦିଆହୋଇଛି, ଚଳିତ ବିଧାନସଭା ଅଧିବେଶନ ସମୟରେ ଯେଉଁ ଯେଉଁ ଆଇନର ପରିବର୍ତ୍ତନ କିମ୍ବା ସଂଶୋଧନର ଆବଶ୍ୟକତା ଅଛି ତାକୁ ଯଥାଶୀଘ୍ର ଉପସ୍ଥାପିତ କରିବେ। ଆମେ ପ୍ରୟାସ କରିବୁ ଯେ ଯେଉଁ ଆଇନର ସଂଶୋଧନର ଆବଶ୍ୟକତା ଅଛି ଚଳିତ ବିଧାନସଭା ଭିତରେ ତାକୁ ଆମେ ସଂଶୋଧନ କରିବୁ, ଯେମିତି ଗରିବ ଲୋକ ଯାହା ପାଖରେ କମ୍ ଜମି ଅଛି ସେ ତାର ଜମିକୁ ଯଦି ନିର୍ଦ୍ଦିଷ୍ଟ କୌଣସି କାରଣରୁ ବିକିବା ପାଇଁ ଚାହିଁବ ତାର କୌଣସି ଅସୁବିଧା ହେବ ନାହିଁ। ଆଉ ରେଗୁଲେଟରୀ ବାବଦରେ ମଧ୍ୟ ପ୍ଲଟିଂ କରିକିରି ବିକିବା ବିଷୟ ହେଉ କିମ୍ବା ଆପାର୍ଟମେଣ୍ଟ ପାଇଁ ବିଷୟ ହେଉ, ତାକୁ ପରବର୍ତ୍ତୀ ସମୟରେ ତାର ମଧ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ଚାଲିଛି, କ'ଣ ସଂଶୋଧନର ଆବଶ୍ୟକତା ଅଛି, କେମିତି ଏବେ ମଧ୍ୟ ଆପାର୍ଟମେଣ୍ଟ କିଣିଥିବା ଲୋକ ଆପାର୍ଟମେଣ୍ଟର ପୋଜିସନ୍ ପାଇନାହାନ୍ତି, ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ସମୟର ତାଳେ ତାଳେ ନୂଆ ଆଇନ ତିଆରି କରିବା, ଆଇନକୁ ସଂଶୋଧନ କରିବାର ଯେଉଁ ଆବଶ୍ୟକତା ଅଛି ବିଗତ ସରକାର କଲା ନାହିଁ। ଲୋକଙ୍କର ହିତ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ ଆମେ ଯେଉଁ ଯେଉଁ ଆଇନର ପରିବର୍ତ୍ତନ, ଯେଉଁ ଯେଉଁ ଆଇନର ସଂଶୋଧନ ଆବଶ୍ୟକତା ଅଛି ଆମେ କରେଇବୁ ଲୋକଙ୍କର ସୁବିଧା ପାଇଁ।